ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। Most welcome all. ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରକୃତରେ ଜୀବନ କିଏ ଆଉ କାହା ପାଖରେ ଜୀବନ ଅଛି। ତ ଏଇଟା ଜାଣିବା ନିହାତି ଆବଶ୍ୟକ, ପ୍ରିୟର ବନ୍ଧୁ ଆଉ ପ୍ରିୟର ପ୍ରଭୁଙ୍କ ଲୋକମାନେ। ତ ଆପଣମାନେ ନିହାତି ଜାଣିବା ଦରକାର। ଯଦି ଜାଣିବେ ନାହିଁ, ତାହେଲେ ଆପଣମାନେ ଇଆଡ଼େ ସିଆଡ଼େ ଆଉ ଖୋଜି ବୁଲିବେ। ଆଜି ଲୋକମାନେ ଜାଣିପାରୁନାହାନ୍ତି ଜୀବନ କାହା ପାଖରେ ଅଛି। ତ ସେମାନେ ଏଇଠି ଅଛି କି ସେଇଠି ଅଛି କି ବୋଲି ସେମାନେ ଖୋଜି ବୁଲୁଛନ୍ତି। ଏପଟେ ସେପଟେ ବାଉଳା ହେଇକରି ସେମାନେ ପୁରା ବାୟା ହେଇଯାଉଛନ୍ତି। ସେମାନଙ୍କର ମୁଣ୍ଡ କାମ ଦେଉନାହିଁ। କ'ଣ କରିବି, କେମିତି କରିବି, ବହୁତ ଟେନସନ୍ରେ ରହୁଛନ୍ତି। ଆଉ ସେମାନେ ପୁଣ୍ୟ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଏଇଠି ସେଇଠି ଦୌଡ଼ୁଛନ୍ତି। କିନ୍ତୁ ପ୍ରକୃତରେ ଜୀବନ ଆଉ ଗୋଟିଏ ଏମିତି ଗୋଟିଏ ବ୍ୟକ୍ତିଙ୍କ ପାଖରେ ଅଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଆଜି ଆପଣମାନଙ୍କୁ ମୁଁ ବାଇବେଲରୁ ଗୋଟିଏ ପଦ ପରିଚୟ କରିଦେବା ପାଇଁ ଚାହେଁ। ଯଦି ଆପଣମାନେ ସେଇ ପଦକୁ ପଢ଼ିବେ, ଆଉ କେବେ ମଧ୍ୟ ଆପଣମାନେ ଇଆଡ଼େ ସିଆଡ଼େ ଖୋଜିବେ ନାହିଁ। କେବଳ ସେଇ ପଛରେ ହିଁ ଆପଣମାନେ ଯିବା ପାଇଁ ଚେଷ୍ଟା କରିବେ ଆଉ ଗଲେ ହିଁ ଭଲ ହେବ। ଯଦି ଆପଣମାନେ ସେଇ ରାସ୍ତା ଛାଡ଼ି ଅଲଗା ରାସ୍ତାକୁ ଯଦି ଯିବେ, ତାହେଲେ ଆପଣମାନେ ପ୍ରକୃତରେ ଯେଉଁ ଜୀବନ ମୁଁ କଥା ଜୀବନ କଥା କହୁଛି, ସେଇଟା ଆପଣମାନେ ପାଇପାରିବେ ନାହିଁ। ତ ଚାଲନ୍ତୁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଉ ସେଇ ପଦ କ'ଣ ଆଉ ସେ ବାକ୍ୟର ଆଉ ରହସ୍ୟ କ'ଣ, ଆଜି ଆମେ ଜାଣିବା। ତ ମୋ ସହିତ ଆପଣମାନେ ଖୋଲନ୍ତୁ। ଯଦି ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ତ ପ୍ଲିଜ୍ ଆଉ ଦୟାକରି ବାଇବେଲକୁ ପାଖରେ ରଖନ୍ତୁ। ମୁଁ ପଢ଼ୁଥିବା ସମୟରେ ଆପଣମାନେ ବି ଭଲରେ ସେଇଠି ଦେଖନ୍ତୁ, ଠିକ୍ରେ ଲେଖା ହେଇଛି କି ନାହିଁ। ଆପଣମାନେ ନ ଦେଖିଲେ ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଆମେ ଗୋଟିଏ ଅଂଶ ପଢ଼ିବା, ଯେଉଁଟାକି ଆଉ ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 6 ପଦ। ଆଉ ଥରେ କହିଦେଉଛି, ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 6 ପଦ। ତ ଦେଖନ୍ତୁ, ଏଠି ଏ ପ୍ରକାର ଲେଖାଯାଏ, ଯୀଶୁ ତାହାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ତ ଦେଖନ୍ତୁ, ଏଇଠି ଆଉ ଯୀଶୁ ସଫା ସଫା କହୁଛନ୍ତି, ସିଧା ସିଧା କହୁଛନ୍ତି। କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, "ମୁଁ ପଥ।" ଅର୍ଥାତ୍ ଆମେ ଯେଉଁ ରାସ୍ତାରେ ଜୀବନ ପାଇଁ ଖୋଜି ବୁଲୁଛୁ, ଆମେ ଯେଉଁ ପୁଣ୍ୟ ପାଇବା ପାଇଁ ଯେଉଁ ରାସ୍ତାରେ ଯାଉଛୁ, ସେ ରାସ୍ତାଟା ଗଲତ ରାସ୍ତା, ଖରାପ ରାସ୍ତା। କିନ୍ତୁ ଯୀଶୁ କହୁଛନ୍ତି, "ମୁଁ ପଥ।" ଅର୍ଥାତ୍ ଯୀଶୁ ହିଁ ପଥ ଅଟନ୍ତି। ଯଦି ଯୀଶୁଙ୍କର ରାସ୍ତାରେ ଯଦି ଆପଣମାନେ ଚାଲିବେ ନାହିଁ, ତାହେଲେ ସେ ଜୀବନକୁ ପାଇବେ ନାହିଁ। କାହିଁକି? ଜୀବନ ତାଙ୍କରି ପାଖରେ ଅଛି। ତ ଦେଖନ୍ତୁ, ତାପରେ ଦ୍ୱିତୀୟ ପଥ, ଦ୍ୱିତୀୟଟା କ'ଣ ରହିଲା? ସତ୍ୟ ରହିଲା। ତ ଆଜିକା ଡେଟ୍ରେ ଆଉ ଜଗତରେ ସତ୍ୟ କହିବା ପାଇଁ କେହି ମଧ୍ୟ ନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଯେତେବେଳେ ଜଗତରେ ଥିଲେ, ସେ 33.5 ବର୍ଷ ଯେତେବେଳେ ଆଉ ଜଗତରେ ଥିଲେ, ଗୋଟିଏ ମଧ୍ୟ ମିଛ କଥା କହିନାହାନ୍ତି। ସେ ବାରମ୍ବାର କହୁଥିଲେ, "ମୁଁ ତୁମମାନଙ୍କୁ ସତ୍ୟ ସତ୍ୟ କହୁଅଛି।" ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯୀଶୁ ହିଁ ସତ୍ୟ ଅଟନ୍ତି, ଯୀଶୁ ହିଁ ପଥ ଅଟନ୍ତି ଆଉ ଯୀଶୁ ହିଁ ଜୀବନ ଅଟନ୍ତି। ତ ଯଦି ଆପଣମାନେ ଜୀବନ ପାଇବା ପାଇଁ ଚାହୁଁଛନ୍ତି, ଜୀବନରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଜୀବନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୀଶୁଙ୍କର ପଛରେ ଯିବାକୁ ପଡ଼ିବ, ଯୀଶୁଙ୍କୁ ପାଇବାକୁ ପଡ଼ିବ, ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, କେବେ ହେଲେ ମଧ୍ୟ ଜୀବନକୁ ଦେଖିପାରିବେ ନାହିଁ, ଜୀବନରେ ପ୍ରବେଶ କରିପାରିବେ ନାହିଁ ଆଉ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ସେଥିପାଇଁ ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଜୀବନ କାହା ପାଖରେ ଅଛି। ଯୀଶୁଙ୍କ ପାଖରେ ଅଛି। ଜୀବନ କିଏ? ଯୀଶୁ ହିଁ ଜୀବନ ଅଟନ୍ତି। ତ ସେଥିପାଇଁ ପ୍ରିୟର ଆଉ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଚେତନା ଦେବା ପାଇଁ ଚାହେଁ, ଆଜି ଇଆଡ଼େ ସିଆଡ଼େ ଯାଆନ୍ତୁ ନାହିଁ। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରି ଦେଖନ୍ତୁ। ଆଉ ଯେତେବେଳେ ଆପଣମାନେ ମରିଯିବେ, ଏଇ ଜଗତରୁ ନଷ୍ଟ ହୋଇଯିବେ, ହେଲେ ମଧ୍ୟ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଯୀଶୁ ଅଛନ୍ତି। କାହିଁକି ନା ମୃତ୍ୟୁକୁ ଜୟ କରିଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ କେହି ମଧ୍ୟ ଆପଣମାନଙ୍କୁ ମୃତ୍ୟୁ ଠାରୁ ଉଦ୍ଧାର କରିପାରିବେ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ପାରିବେ ନାହିଁ। କିନ୍ତୁ ଯଦି ପାରିବେ, ତାହେଲେ ସେ ହେଉଛନ୍ତି ଯୀଶୁ। ଆପଣମାନଙ୍କୁ ବଞ୍ଚାଇ ଦେବେ, ଆପଣମାନଙ୍କୁ ଉଦ୍ଧାର କରିଦେବେ। ନର୍କରୁ ଉଦ୍ଧାର କରି ସେ ଆପଣମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ତାଙ୍କର ପାଖରେ ଦମ୍ ଅଛି, ଆଉ କାହା ପାଖରେ ଦମ୍ ନାହିଁ। ତ ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଅନୁଯାୟୀ ଆପଣମାନେ ଜୀବନଯାପନ କରନ୍ତୁ, ଯୀଶୁଙ୍କ ପଛରେ ଯାଆନ୍ତୁ। ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ ଆଉ ଯୀଶୁ ହିଁ ଜୀବନ ଅଟନ୍ତି। ତ ଆପଣମାନଙ୍କୁ ଯଦି ଜୀବନ ଦରକାର, ତାହେଲେ ଆପଣମାନେ ଯୀଶୁଙ୍କ ପାଖରେ ଯାଆନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଆପଣମାନେ ପାଇପାରିବେ ଆଉ ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ତ ଏଇ ଅଳ୍ପ ଆଲୋଚନାରେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଉ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।